ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଦେଖନ୍ତୁ, ଆଜି 18 ତାରିଖ, ଆଜି ଆସିବାକୁ ଯାଉଛି PM କିଷାନ ଯୋଜନାର 17 ନମ୍ବର ଇନଷ୍ଟଲମେଣ୍ଟ। ଏହାକୁ ନେଇ ଚାଷୀ ଭାଇ ବହୁତ ଖୁସି ଅଛନ୍ତି, କାହିଁକିନା ମୋଦି ଦେଖନ୍ତୁ ସରକାର ଗଠନର ଅଳ୍ପ ଦିନ ମଧ୍ୟରେ ଘୋଷଣା କରିଦେଲେ ବହୁତ ଶୀଘ୍ର ଦେଖନ୍ତୁ ଆସିଯିବ ଆପଣଙ୍କର PM କିଷାନ ଟଙ୍କା ବୋଲି। ତାହା ମଧ୍ୟ ଦେଖନ୍ତୁ ଆଜି ନିଜେ ବାରାଣସୀ ଠାରୁ ଦେଖନ୍ତୁ PM Modi ଏହି ଟଙ୍କାର ଶୁଭାରମ୍ଭ କରିବେ। ଯେତେବେଳେ ଓଡ଼ିଶାରେ ବର୍ତ୍ତମାନ ଏବେ ଡବଲ୍ ଇଞ୍ଜିନ୍ ସରକାର ଚାଲୁଅଛି, ଯାହାକି ଆମ ରାଜ୍ୟରେ ମଧ୍ୟ ଦେଖନ୍ତୁ BJP government ଚାଲିଅଛି, ସେଣ୍ଟରରେ ଦେଖନ୍ତୁ BJP government, ତାକୁ ନେଇ ଏବେ ଦେଖନ୍ତୁ ଆଜି ବରଗଡ଼କୁ ଆସିବେ ମୁଖ୍ୟମନ୍ତ୍ରୀ, ତା ସହିତ ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହି ଦେଖନ୍ତୁ ଓଡ଼ିଶାରେ ମଧ୍ୟ PM କିଷାନର ଶୁଭାରମ୍ଭ ହେବାକୁ ଯାଉଅଛି। ଯାହାକି ଆଗରୁ ମଧ୍ୟ ଦେଖନ୍ତୁ PM କିଷାନ ଟଙ୍କା ପଡ଼ୁଥିଲା ସେଣ୍ଟରର ଏବଂ ଆମ ରାଜ୍ୟର ମଧ୍ୟ ଦେଖନ୍ତୁ କାଳିଆ ଯୋଜନା ପଡ଼ୁଥିଲା, କିନ୍ତୁ ଏବେ ସେଣ୍ଟରରେ ଯାହା ପଡ଼ୁଛି ତାହା ହିଁ ପଡ଼ିବ ଏବଂ ରାଜ୍ୟ ସରକାର କିଛି ସ୍କିମ୍କୁ ଦେଖନ୍ତୁ ବନ୍ଦ ମଧ୍ୟ କରିଦେଇପାରିବାର ସମ୍ଭାବନା ରହିଅଛି। କିନ୍ତୁ ଏପର୍ଯ୍ୟନ୍ତ ଦେଖନ୍ତୁ କାଳିଆ ଯୋଜନାକୁ ନେଇ କିଛି ଅପଡ଼େଟ୍ ମଧ୍ୟ ମିଳିପାରି ନାହିଁ। ପ୍ରକୃତରେ କେବେ ଆସିବାକୁ ଯାଉଛି କାଳିଆ ଯୋଜନା? ଆଗରୁ ଦେଖନ୍ତୁ PM କିଷାନ ପଡ଼ିବା ସମୟରେ ହିଁ ଦେଖନ୍ତୁ କାଳିଆ ଯୋଜନା ମଧ୍ୟ ପଡ଼ୁଥିଲା। ଏବେ ବର୍ତ୍ତମାନ କାଳିଆ ଯୋଜନା ଆସିବ ନା ନାହିଁ ତାକୁ ନେଇ କାହା ପାଖରେ ମଧ୍ୟ କୌଣସି ଅପଡ଼େଟ୍ ମିଳିପାରୁ ନାହିଁ। ଯଦି କାଳିଆ ଯୋଜନା ନ ମିଳେ ତାହେଲେ ରାଜ୍ୟ ସରକାରଙ୍କର ଯେଉଁ ସ୍କିମ୍ କ'ଣ ନୂଆ ଯୋଜନା ଆସିବ ନା ନାହିଁ, କିମ୍ବା PM କିଷାନ ଟଙ୍କାରେ ହିଁ ସରକାର ରାଜ୍ୟବାସୀଙ୍କୁ ଭୁଆଁ ବୁଲାଇ ଦେବେ, ତାକୁ ନେଇ ସମସ୍ତ ଚାଷୀ ଭାଇ ଚୁପ୍ ହେଇ ରହିଛନ୍ତି। ଆପଣମାନେ ଦେଖିଥିବେ ପ୍ରଧାନମନ୍ତ୍ରୀ ଯେତେବେଳେ PM କିଷାନ ଟଙ୍କା ଶୁଭାରମ୍ଭ କରିଥାନ୍ତି, ଠିକ୍ ସେହି ସମୟରେ ଦେଖନ୍ତୁ କାଳିଆ ଯୋଜନା ମଧ୍ୟ ମିଳିଥାଏ। ଆପଣ ଦେଖିବାକୁ ପାଇବେ, ଦେଖିପାରୁଥିବେ, ଯାହାକି ଚାଷୀ ପାଇଁ ଦେଖନ୍ତୁ 4000 ଟଙ୍କା ଦେଖନ୍ତୁ ଦୁଇଟି କିସ୍ତିରେ ଦେଖନ୍ତୁ 2000 ଟଙ୍କା ଲେଖାଏଁ ମିଳୁଥିଲା। କିନ୍ତୁ ଏବେ ରାଜ୍ୟ ସରକାର କାଳିଆ ଯୋଜନା ଦେବେ ନା ପୁଣି ଥରେ କୌଣସି ନୂଆ ସ୍କିମ୍ ଲାଗୁ କରିବେ, ସେ ନେଇ ଦେଖନ୍ତୁ କିଛି ମଧ୍ୟ ଆମ ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇ ନାହିଁ। ଅପେକ୍ଷା କରିଛନ୍ତି ପ୍ରକୃତରେ କାଳିଆ ଯୋଜନା ଯେଉଁ ରହିଥିଲା ତାହା କେବେ ଆସିବ। ଏ ଡବଲ୍ ଇଞ୍ଜିନ୍ ସରକାର ସେଣ୍ଟର ଯାହା ଦିଆଯାଉଛି ତାକୁ ନେଇ ଚୁପ୍ ରହିଯିବେନି ତ, ତାକୁ ନେଇ ସମସ୍ତେ ସନ୍ଦେହରେ ରହିଛନ୍ତି। କାହିଁକିନା ରାଜ୍ୟ ସରକାର ମଧ୍ୟ ଦେଖନ୍ତୁ ଆଗରୁ ଦିଆଯାଉଥିଲା କାଳିଆ ଯୋଜନା, କେନ୍ଦ୍ର ସରକାର ମଧ୍ୟ ଦେଉଥିଲେ ଦେଖନ୍ତୁ ଆପଣଙ୍କର PM କିଷାନ ସହାୟତା ରାଶି। ଆଗକୁ ଦେଖନ୍ତୁ ଓଡ଼ିଶାରେ ନୂଆ ସ୍କିମ୍ ଆସିବ ବୋଲି ଶୁଣିବାକୁ ମିଳୁଛି ଏବଂ ନୂଆ ସ୍କିମ୍ ଆସିଲେ ଚାଷୀ ଭାଇଙ୍କ ପାଇଁ ବହୁତ ଖୁସି ଖବର ମଧ୍ୟ ଆସିପାରେ। କିନ୍ତୁ ସେସବୁ କେବେ ଆସିବ କିମ୍ବା ସେଣ୍ଟରରେ ଯେଉଁ ଯେଉଁ ସହାୟତା ମିଳୁଛି ତାକୁ ନେଇ ହିଁ ଓଡ଼ିଶା ଦେଖନ୍ତୁ ଚୁପ୍ ରହିଯିବେନି ତ, ଓଡ଼ିଶା ସରକାର ଚୁପ୍ ରହିବେନି ତ, ତାକୁ ନେଇ ସମସ୍ତଙ୍କର ନଜର ଏବେ ବର୍ତ୍ତମାନ ରାଜ୍ୟବାସୀ ଚାହିଁ ରହିଛନ୍ତି ବିଜେପି ସରକାର ଓଡ଼ିଶାରେ କ'ଣ କରୁଅଛି, ସେସବୁ କେତେ ଜଲ୍ଦି ଯେଉଁ ଯେଉଁ ଘୋଷଣା କରିଥିଲେ ସେସବୁ ଲାଗୁ ହେବାକୁ ଯାଉଛି। ସମସ୍ତଙ୍କର ନଜର ଏ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଉପରେ ରହିଅଛି। ରାଜ୍ୟ ସରକାର ଯାହା କହିଥିଲେ ସେସବୁ ପୂରଣ କରୁଛନ୍ତି ନା ନାହିଁ, ସମସ୍ତଙ୍କର ନଜର କେବଳ ରାଜ୍ୟ ସରକାରଙ୍କ ଉପରେ ରହିଅଛି। ତା ସହିତ ଦେଖନ୍ତୁ ଯେଉଁ ଭତ୍ତା ଟଙ୍କା ବୃଦ୍ଧିକୁ ନେଇ ଘୋଷଣା କରିଥିଲେ 3000 ଟଙ୍କା ଲେଖାଏଁ ମଧ୍ୟକାଳୀନ ଭତ୍ତା ଦେଖନ୍ତୁ ମିଳିବ ବୋଲି। ଆପଣ ଦେଖିଥିବେ କିଛି ଦିନ ତଳେ ଆନ୍ଧ୍ରପ୍ରଦେଶରେ ଦେଖନ୍ତୁ ଚନ୍ଦ୍ରବାବୁ ନାଇଡ଼ୁ ସରକାର ଗଠନ ହେବାର ଅଳ୍ପ ଦିନ ମଧ୍ୟରେ ଘୋଷଣା କରିଦେଲେ 4000 ଟଙ୍କା ଲେଖାଏଁ ଭତ୍ତା ଟଙ୍କା ମିଳିବ ବୋଲି। କିନ୍ତୁ ଆମ ରାଜ୍ୟ ସରକାର ଚୁପ୍। ପ୍ରକୃତରେ କେଉଁ କେଉଁ ନିୟମ ଲାଗୁ ହେବାକୁ ଯାଉଛି, ତାକୁ ନେଇ ସମସ୍ତଙ୍କ ନଜର ରହିଅଛି। କେଉଁ କେଉଁ ସ୍କିମ୍ ରହିବ ଏବଂ ଯେଉଁ ଯେଉଁ ଘୋଷଣା କରିଥାଏ, ସେସବୁ ପୂରଣ ହେବ ନା ନାହିଁ, କିମ୍ବା ଜଗନ୍ନାଥ ଦେଖନ୍ତୁ ଚାରିଦ୍ୱାର ଖୋଲି ଦିଆଗଲା, ତାହା ନିହାତି ଭାବରେ ସ୍ୱାଗତ ଯୋଗ୍ୟ। କିନ୍ତୁ ସେଥିରେ ଭଲ ପଦକ୍ଷେପ ନେଇ ଦେଖନ୍ତୁ ସମସ୍ତଙ୍କ ପାଇଁ ସୁବିଧା ମଧ୍ୟ ଯୋଗାଇବା ଉଚିତ। ଚାରିଦ୍ୱାର ଖୋଲିଦେଲେ ହେବନି, ସମସ୍ତଙ୍କ ପାଇଁ ସୁବିଧା ଯୋଗାଇବା ମଧ୍ୟ ନିହାତି ଦରକାର ରହିଅଛି। ଦେଖାଯାଉ, ଯେଉଁ ଯେଉଁ ଘୋଷଣା କରାଯାଇଥିଲା ବିଜେପି ମ୍ୟାନିଫେଷ୍ଟୋରେ, ସେସବୁ କେତେ ଜଲ୍ଦି ପୂରଣ ହେଉଛି। ଏବଂ ସମସ୍ତ ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି ଭତ୍ତା ଟଙ୍କା ପ୍ରକୃତରେ କେବେ ବଢ଼ିବ ଏବଂ ସମସ୍ତଙ୍କ ମୁହଁରେ କେବେ ହସ ଫୁଟିବ, ତାକୁ ନେଇ ଚାହିଁ ରହିଛନ୍ତି। ଅପେକ୍ଷା କରନ୍ତୁ। ଆଜି ଦେଖନ୍ତୁ PM କିଷାନ ଟଙ୍କା ଆସିବାକୁ ଯାଉଛି, ନିଜ ନିଜ ଖାତାକୁ ବହୁତ ଶୀଘ୍ର ଆସିଯିବ। ଏ କିଛି ଇନଫର୍ମେସନ୍ ରହିଥିଲା। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ସହିତ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ। Thank you for watching.